ମୁଁ ଦିବ୍ୟସ୍ମିତା ମାଝୀ, ମୁଁ ଏଏସ୍ଓରେ ରାଙ୍କ 2 ରଖିଛି। ମୋର ଘର ଖଲ୍ଲିକୋଟ, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ଛୋଟବେଳୁ ମୋତେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆସିବାକୁ ବହୁତ ଇଚ୍ଛା ଥିଲା। ପ୍ଲସ୍ ଟୁ ପରେ ମୁଁ ମେଡ଼ିକାଲ ପାଇଁ ବି ପ୍ରିପେୟାର କରୁଥିଲି, କିନ୍ତୁ ହୋଇପାରିନଥିଲା ବୋଲି ବିଜେବି କଲେଜରେ ମୁଁ ଗ୍ରାଜୁଏସନ୍ କରିଛି ଫିଜିକ୍ସ ଅନର୍ସ। ତାପରେ ରେଭେନ୍ସାରେ ଏମ୍ଏସ୍ସି ଫିଜିକ୍ସ। 2014 ମୁଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛି, କମ୍ପିଟେଟିଭ୍ ଏକ୍ଜାମ୍, ଆଉ ଏସ୍ଏସ୍ସି ଏକ୍ଜାମ୍ ଦେଇ ଆସୁଥିଲି। ସେଥିରେ ମୋତେ ଲାଷ୍ଟ ପର୍ଯ୍ୟନ୍ତ ଯାଉଥିଲି, କିନ୍ତୁ ସକ୍ସେସ୍ ମିଳିନଥିଲା। ଲାଷ୍ଟ ଇୟର୍ ଯେତେବେଳେ ଓପିଏସ୍ସି ଏଏସ୍ଓ ନୋଟିଫିକେସନ୍ ବାହାରିଲା, ସେବେଠୁ ମୁଁ ଜାନୁଆରୀ ମାସରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୋ ନାଁ ମନୋରଞ୍ଜନ ମାଝୀ, ବର୍ତ୍ତମାନ ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ସମୟ କଟାଉଛି। ଆଉ ମୋ ଝିଅ ବର୍ତ୍ତମାନ ଯେଉଁ ସକ୍ସେସ୍ ପାଇଲା ଏସ୍ଓ ପରୀକ୍ଷାରେ, ସେ ଶୁଣି ଭାରି ଖୁସି ଲାଗିଲା। ଆଉ ଆମେ ଜାଣିଥିଲୁ ଯେ ସେ କିଛି ନା କିଛି ତା ଜୀବନରେ କରିବ, ତା'ର ପରିଶ୍ରମର ଫଳ ସେ ପାଇଛି। ଆମେ ସବୁବେଳେ ତା ପଛରେ ଥିଲୁ, ଫ୍ରିଡମ୍ରେ ଆମେ କେବେ ଆଞ୍ଚ ଆଣିନଥିଲୁ, କାରଣ ଆମେ ଝିଅ ପୁଅ ଭିତରେ କିଛି ପ୍ରଭେଦ ଦେଖୁନଥିଲୁ। ତେଣୁ ତାକୁ ମ୍ୟାକ୍ସିମମ୍ ଫ୍ରିଡମ୍ ଦେଇଥିଲୁ ଆଗେଇ ଯିବାକୁ। ସେ ପାଇଲା ପରେ ଖବର ଶୁଣି ମୁଁ ବହୁତ ଖୁସି ହେଲି। ସେ ନିଜେ ଘରେ ମୋତେ କହିଲା ପରେ ତା ସହିତ ଖୁସିରେ ହ୍ୟାଣ୍ଡସେକ୍ କଲି। ପିଲାମାନଙ୍କୁ ମା ବାପାଙ୍କର ବିଶ୍ୱାସ ରହିବା ଦରକାର। ସେମାନେ ଅଧୈର୍ଯ୍ୟ ହେବା ସମୟରେ ତାଙ୍କ ପିଠିକି ଠାକୁରେଇ ଆଗକୁ ଯିବାକୁ କହିବା ଦରକାର। ସବୁବେଳେ ପଜିଟିଭ୍ ସେନ୍ସରେ ତାକୁ କହିବାକୁ ପଡ଼ିବ, କାରଣ ନେଗେଟିଭ୍ ଜିନିଷଟି ତଳକୁ ଟାଣି ଆଣେ। ଲୋକ କୁହନ୍ତି ଯେ ସବୁ ସକ୍ସେସଫୁଲ ଲୋକ ପଛରେ ଗୋଟେ ନାରୀର ହାତ ଥାଏ, ମୋ କ୍ଷେତ୍ରରେ ବି ସେଇଟା ସତ ହେଲା। ମୋ ମା ସବୁ ମୋତେ ମୋ ପଛରେ ଛୋଟବେଳୁ ମୋତେ ସପୋର୍ଟ ଦେଇ ଆସିଛନ୍ତି। ମୁଁ ଯେମିତି ପାଠପଢ଼ାରେ କେବେ କମ୍ ରହିଯିବନି, ସେଇଥିପାଇଁ ସେ ସବୁବେଳେ ମୋତେ କେବେ ଘର କାମ କରିବାକୁ ଦିଅନ୍ତିନି। ଏବେ ଏତେ ଏଜ୍ ହେଲା ପରେ ବି ସେ ସେଇ କଥା ଜାରି ରଖିଛନ୍ତି। ଆଉ ହେଲେ ମୁଁ ଯଦି ମମିଙ୍କ ବିନା ମାନେ ମୁଁ ଏସ ହେବା ସ୍ୱପ୍ନଟା କେବେ ପୁରା ହୋଇପାରିନଥାନ୍ତା। ମୁଁ ସେଇଥିପାଇଁ ତାଙ୍କ ଋଣ ତ କେବେ ସୁଝିପାରିବି ନାହିଁ, କିନ୍ତୁ ଧନ୍ୟବାଦ ନିଶ୍ଚୟ ଦେବାକୁ ଚାହେଁ। ମୁଁ ଗୀତାଞ୍ଜଳି ମାଝୀ, ଦିବ୍ୟସ୍ମିତାର ମୁଁ ମମି। ମୋର ସିଏ ସାନ ଝିଅ, ଦୁଇ ଝିଅ ଭିତରୁ ସାନ ଝିଅ, ମଝିରେ ପୁଅ। ସେ ଦିନ ରାତି ପରିଶ୍ରମ କରେ, ତା ବାହାରେ ବି ଘର ବାପା ମାଆ ସେବା କରେ, କାମ କରେ। ସବୁବେଳେ ମୋର ଆଶା ଥିଲା ମୋ ଝିଅ ଦିନେ ନା ଦିନେ କ'ଣ କରିବ, ଯାହା ହଉ ଭଗବାନ ତାର ପରିଶ୍ରମ ମୂଲ୍ୟ ଦେଲେ, ସେଥିପାଇଁ ବହୁତ ଖୁସି। ସେ ଯୋଜନ ରିଜଲ୍ଟ ବାହାରିଲେ ମୋତେ ବହୁତ ଖୁସି ଲାଗିଲା। ଆମେ ବାପା ମା ଭାଇ ଭଉଣୀ ସମସ୍ତେ ଖୁସି। ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ସବୁବେଳେ ଠାକୁରଙ୍କୁ ଡାକୁଥିଲି, ତା ପଛେ ପଛେ ରହୁଥିଲି। ରାତିରେ ସେ ଶୋଇଲା ଯେ ମୁଁ ଅପେକ୍ଷା କରୁଥିଲି, ଆଉ କେଉଁଦିନ ଝିଅ ମୋର ନିଶ୍ଚୟ କଷ୍ଟ, ମୁଁ ସବୁବେଳେ କହୁଥିଲି ତ କଷ୍ଟ ମୂଲ୍ୟ ଦିନିଆ ଦିନେ ଠାକୁରଙ୍କୁ ମିଳିବ ଭଗବାନ। ଯାହା ଏତେ ଦିନ 4 ବର୍ଷ କାଳ ସେ ଲାଗିଥିଲା, 4 ବର୍ଷ ପରେ ଠାକୁର ଆମମାନଙ୍କୁ ସମସ୍ତଙ୍କର ପରିଶ୍ରମ ମୂଲ୍ୟ ଦେଲେ। ମୋ ନାଁ ଜ୍ଞାନରଞ୍ଜନ ମାଝୀ, ମୁଁ ଦିବ୍ୟସ୍ମିତାର ବଡ଼ ଭାଇ। ମୁଁ ଯେତେବେଳେ ମୋ ଫୋନ୍ ଆସିଲା ସେ ଶୁକ୍ରବାର ଦିନ, ଯେ ସାନ ଭଉଣୀ ଫୋନ୍ କଲା, ଉଠେଇଲି, ମୁଁ କହିଲି କ'ଣ ଭଉଣୀ କ'ଣ ଖବର,
ଭଉଣୀ ତାପରେ ଭଉଣୀ ଫୋନ୍ ଧରିଲାନି, ତାପରେ ମା ଫୋନ୍ ଧରି କହିଲେ ତୋ ଭଉଣୀ ଚାକିରି ପାଇଗଲା। ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଜାଣିଥିଲି ସେ ଚାକିରି ପାଇବ। ଫଟାଫଟ ମୁଁ କହିଲି ଆଜି ବ୍ରାଞ୍ଚରେ ମିଠା ଦିଆହେବ ଆଉ ମୁଁ ବହୁତ ଖୁସି। ଆଉ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଯେକୌଣସି ଜିନିଷ ଦରକାର ସବୁ ତା ପାଖରେ ଅଛି। ମାନେ ସେ କନଷ୍ଟାଣ୍ଟଲି ହାର୍ଡ଼ୱାର୍କ କରେ, ଡେଡିକେସନ୍ କରେ ଆଉ ଫୋକସ୍ କରେ। ଏ ଜିନିଷ କରିବି ମାନେ ଏ ଜିନିଷ କରିବି, ମାଇଣ୍ଡ ଡାଇଭର୍ଟ କରେନି ଆଉ ରେଗୁଲାରଲି ପଢ଼ାପଢ଼ି କରେ ଆଉ ପ୍ରତିଦିନ ପଢ଼ାପଢ଼ି କରେ। ଏମିତି ନାହିଁ ଯେ ମୁଁ ଆଜି ପଢ଼ିଦେବି କାଲି ଛାଡ଼ିଦେବି, ପ୍ରତିଦିନ ପଢ଼ାପଢ଼ି କରେ ଆଉ ସେ ତା ସାଙ୍ଗ ସହିତ ଗ୍ରୁପ୍ ଡିସ୍କସନ୍ କରେ। ଆଉ ଗ୍ରୁପ୍ ଡିସ୍କସନ୍ କରିବା ଦ୍ୱାରା ତା'ର ବହୁତ ଲାଭ ବି ହେଇଛି। ଆଉ ମୁଁ ତାକୁ ୱିଶ୍ କରୁଛି ତା ଫ୍ୟୁଚର୍ରେ ସେ ବହୁତ ଆଗକୁ ଯାଉ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଆଜିକା ଲିଗ୍ ଯୁଗରେ ସବୁଠୁ ବେଷ୍ଟ ଜବ୍ ହେଲା ଗଭର୍ଣ୍ଣମେଣ୍ଟ ଜବ୍, ସେ ପୁଣି ଏଏସ୍ଓ ଆଉ ସବୁଠୁ ସେଫ୍ଟି ଜବ୍। ଆଉ ଗୋଟେ ଆଉ ମାନେ ବହୁତ ମାନେ ବହୁତ ଲୋକ ପରୀକ୍ଷା ଦେଉଛନ୍ତି, ମାନେ ଅଲଗା ସେକ୍ଟରରେ ଚାକିରି କରିକି ମୋତେ ଏଏସ୍ଓ ପାଇଁ ପ୍ରିପେୟାର କରୁଛନ୍ତି। ସେଥିପାଇଁ ଏଏସ୍ଓ ପାଇବାଟା ବହୁତ ମାନେ ଛୋଟ ଜିନିଷ ନାହିଁ, ପୁଣି ରାଙ୍କ ଟୁରେ ପାଇବା। ଆଉ ମୁଁ ଜାଣିଥିଲି ସେ ପାଇବ, କିନ୍ତୁ ରାଙ୍କ ଟୁରେ ପାଇବାଟା ଏତେ ବହୁତ ଖୁସି ଲାଗିଲା ମୋତେ। ପୁଣି ପେପରରେ ଫଟୋ ବାହାରିଲା ଆଉ ମୁଁ ବହୁତ ଖୁସି ଆଉ ମୁଁ ତାକୁ ୱିଶ୍ କରୁଛି ଅଲ୍ ଦ ବେଷ୍ଟ ତା ଫ୍ୟୁଚର୍ରେ। ମୋର ଯେ ବେଷ୍ଟ ଫ୍ରେଣ୍ଡ ସୁଦେଶନା, ତାଙ୍କର ବି ଏଏସ୍ଓରେ ରାଙ୍କ 98 ଅଛି। ଆମ ଦୁଇ ଜଣଙ୍କ ଗ୍ରୁପ୍ ଷ୍ଟଡି ମାନେ ବହୁତ ମ୍ୟାଟର କଲା, କରେଣ୍ଟ ଆଫେୟାର୍ସ ହଉ କି GS ହଉ ସବୁଥିରେ, ଆଉ ମ୍ୟାଥ୍ସରେ ହଉ ଯେଉଁଥିରେ ବି ହଉ, ଆମର ଯାହା ବି ଡାଉଟ୍ ହୁଏ ଆମେ ମ୍ୟୁଚୁଆଲି ବହୁତ ସପୋର୍ଟ କରିଥିବାରୁ ଡାଉଟ୍ କ୍ଲିଅର୍ ହେଇଯାଏ। ଯେତେବେଳେ ବି ଫେଲୁଅର୍ର ଡର ଆସେ ସବୁବେଳେ ଏହା ଭାବେ ଯେ ପଛକୁ ଫେରିବାର କୌଣସି ରାସ୍ତା ନାହିଁ। ପ୍ଲସ୍ ମମି ଡାଡି ଏମାନଙ୍କର ସପୋର୍ଟ, ମାନେ ଏତେ ବର୍ଷ 4 ବର୍ଷ ପ୍ରିପାରେସନ୍ ପରେ ବି ସେମାନେ କଣ୍ଟିନ୍ୟୁଅସ୍ ମୋତେ ସପୋର୍ଟ ଦେଇ ଆସୁଛନ୍ତି। ପ୍ଲସ୍ ଭାଇ ଭଉଣୀ ଆଉ ମୋ ସାଙ୍ଗ ସୁଦେଶନା, ସେମାନେ ସବୁବେଳେ ମୋ ସହିତ ଲାଗିଥିଲେ ଯେ ଯେମିତି ହେଲେ ବି ଆମକୁ କରିବାର ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯେମିତି ହେଲେ ଏଣ୍ଟ୍ରି କରିବାର ଅଛି। ତ ଏଇ ମୋଟିଭେସନ୍ ସବୁବେଳେ, ପ୍ଲସ୍ ଭଗବାନଙ୍କ ଉପରେ ଭରସା ଯେ କେବେ ନା କେବେ ଏଇ ପରିଶ୍ରମଟା ରଙ୍ଗ ଆଣିବ, ସେଇଟା ସବୁବେଳେ କାମ। ଡେଲି ମୁଁ ମିନିମମ୍ 4-6 hours ତ ମିନିମମ୍ ପଢ଼ୁଥିଲି, ଆଉ କେବେ କେବେ ଯଦି ଏକ୍ଜାମ୍ ଥାଏ କି କ'ଣ 8-10 hours ବି ହେଇଯାଏ। ଆଉ ମୋର ବହୁତ ରାତିରେ ହିଁ ରାତି ଟାଇମ୍ଟା ମୋତେ ବହୁତ ପିସ୍ଫୁଲ୍ ଲାଗେ, ତ ରାତିରେ ମୁଁ 2-3 ଯାଏଁ ବି ପଢ଼େ। ଆଉ କରେଣ୍ଟ ଆଫେୟାର୍ସ ପାଇଁ ମୁଁ ସବୁଦିନ ନ୍ୟୁଜ୍ ପେପର୍ରୁ ନ୍ୟୁଜ୍ ଲେଖୁଥିଲି, ସେଇଟା ବହୁତ ହେଲ୍ପଫୁଲ୍ ହେଲା। ମାନେ ଗୋଟେ ଇୟର୍ ପୁରା ଖାତା ମୋ ପାଖରେ ଅଛି, ଆଉ କେଉଁଦିନ ବି ମିସ୍ ହେଇଗଲେ ମୁଁ 2-3 ଯଦି ସିଚୁଏସନ୍ ପଡ଼େ ମିସ୍ ହେଇଯାଏ, ତାହେଲେ ମୁଁ ପୁରା ୱିକ୍ର ବସିକି ଗୋଟେ ଦିନ ବି ଲେଖେ। ଆଉ OPSC ର ଏକ୍ଜାମ୍ରେ ତ ବହୁତ କରେଣ୍ଟ ଆଫେୟାର୍ସ ଆସେ, ଆଉ ସେଇଟା ବହୁତ ମୋତେ ହେଲ୍ପଫୁଲ୍ ହେଲା। ଯେତିକି କମ୍ପିଟେଟିଭ୍ ଲାଇନ୍ରେ ପିଲାମାନେ ଅଛନ୍ତି, ସେମାନଙ୍କୁ ମୋର ସଜେସନ୍ ଯେ କେବେ ଧୈର୍ଯ୍ୟ ହାରନ୍ତୁ ନାହିଁ। ଏ ଲାଇନ୍ରେ ସକ୍ସେସ୍ ହେବା ପାଇଁ ସବୁଠୁ ମାନେ ମୂଳମନ୍ତ୍ର ହେଉଛି ପେସେନ୍ସ ପ୍ଲସ୍ ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ନଥିଲେ ତ କିଛି ହେଇପାରିବ ନାହିଁ। ଆଉ ଫେଲିଅର୍ ତ ମିଳିବ ଏ ଲାଇନ୍ରେ, ମାନେ ଫେଲିଅର୍କୁ ଓଭରକମ୍ କରିବାଟା ସବୁଠୁ ବଡ଼ ଇସ୍ୟୁ। ପିଲାମାନେ ହାର୍ ମାନି ଯାଉଛନ୍ତି, ଛାଡ଼ି ଦେଉଛନ୍ତି, ଡିପ୍ରେସନ୍ରେ ଯାଉଛନ୍ତି, ଏଇଟା ବହୁତ ମାନେ ୟୁଜୁଆଲ୍ କଥା ହେଇଗଲାଣି। ସବୁବେଳେ ଭଗବାନଙ୍କ ଉପରେ ବାପା ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ ମାନେ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ତା'ର ସିଲାବସ୍କୁ ଥରଲି ମାନେ ସେ ସିଲାବସ୍ଟାକୁ ହିଁ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ମାନେ ସିଲାବସ୍ ୱାଇଜ୍ ହିଁ ପଢ଼ନ୍ତୁ, ସେଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଯେତେ ମିନିମମ୍ ବୁକ୍ ପଢ଼ିବେ ସେତେ ଭଲ, ବହୁତ ପ୍ରକାର ବହି ପଢ଼ିବେ, ବହୁତ ପ୍ରକାର ମାନେ କନଫ୍ୟୁଜନ୍, ଯେତେ ମାନେ GS ହଉ କି ଓଡ଼ିଆ ହଉ କି ଇଂଲିଶ ହଉ, ଯେତେ ମିନିମମ୍ ବୁକ୍ ପଢ଼ିବେ ପ୍ଲସ୍ ଯେତେ ଟେଷ୍ଟ ଦେଇପାରିବେ ସେଇଟା ବହୁତ ହେଲ୍ପଫୁଲ୍ ହୁଏ। ଟେଷ୍ଟ ଦେବାଟା ତମ ମାନେ ଆପଣଙ୍କର ପୁରା ମାନେ ଏତେ କମ୍ପିଟିସନ୍ ଭିତରେ ଆପଣଙ୍କ ରାଙ୍କ କେଉଁଠି, ଆପଣ କେଉଁଠି ଅଛନ୍ତି ସେଇଟା ଆପଣ ଜାଣିପାରିବେ। ସେଇ ଅନୁସାରେ ଆପଣ ଆଗକୁ ପ୍ଲାନ୍ କରିବେ ଯେ ମୋତେ ଏମିତି କରିବାର ଅଛି, ମୋର ଏଇଠି ଭୁଲ୍ ରହୁଛି, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ମୋର ଏଇ ଜର୍ନିରେ ବାଣିକ ଇନଷ୍ଟିଚ୍ୟୁଟ୍ର ବହୁତ ବଡ଼ ହାତ ଅଛି, ବାଣିକର ଷ୍ଟାଫ୍ ମାନେ, ବାଣିକର ଟେଷ୍ଟ ସିରିଜ୍, ବାଣିକର ମ୍ୟାଟେରିଆଲ୍ ଯାହା ପ୍ରୋଭାଇଡ଼୍ କରନ୍ତି ବହୁତ ହେଲ୍ପଫୁଲ୍ ହେଇଛି।